ଭଉଣୀ ସହିତ ଏଇ 3 ଦିନ ତଳେ କଥା ହେଲା, କହିଲା ସେ ବାପାଙ୍କୁ ଫୋନ କରିଥିଲା, ଭାଇକି ଫୋନ କରିଥିଲା, ଭାଇ ମତେ ପଇସା ଦେ ନହେଲେ ମତେ ମାରିଦବ କହୁଛି। ଏଇଆ କଥା ଆଜ୍ଞା, ଟଙ୍କା ପାଇଁ ଆଜ୍ଞା ଜୀବନ ନେଇଗଲା। ଆମେ ତ ଜେଗା ବିକା ହେଇଛି ନା, ଦି ଭଉଣୀ ସେଇ ଘର ପାଖରେ ଆଜ୍ଞା, ଆଉ ଗୋଟେ ଭାଇ ବି ପଚାରି ପାରିବେ। 5:40 ଫୋନ ଆଜ୍ଞା ଗଲା ଆମ ମାମୁଁ ଘର ବାଲିଅନ୍ତାଟି, ସେ ଫୋନ କଲେ କହିଲେ ତୋ ଭଉଣୀ ଦୌଡ଼ା ଦେଇଛନ୍ତି ଆଉ ଜଲ୍ଦି ଆସ। ତାପରେ ଯାଇ ଆମେ ଦେଖିଲା ବେଳକୁ ଆମ ଭଉଣୀ ଦୌଡ଼ା ଦେଇଛନ୍ତି, ହେଲେ ଚେୟାର ଥୁଆ ହେଇଛି ପଛପଟେ, ଗୋଡ଼ଟା ପୁରା ନଇଁକି ଅଛି, ପୁରା ମାନେ ଲାଗୁଛି ଲାଗିବ କ'ଣ, ଯିଏ ଦେଖୁଛି ଗାଁ ଲୋକ ବି କହୁଛନ୍ତି, ଥାନାଗରେ ବି କହିଛନ୍ତି, ହେଲେ ମର୍ଡର ଆଜ୍ଞା ନିଶ୍ଚିନ୍ତ ଆଜ୍ଞା, ଯାହାକୁ ଦେଖିବେ ଆପଣ ବି ଗଲେ ବି ଆପଣ ବି କହିପାରିବେ, ହେଲେ ଗୋଟାକୁ ମାନେ ଯେତିକି ଯାହାର ଦୌଡ଼ା ଲାଗିଛି ଗୋଡ଼ରେ ଗୋଟେ ତଳକୁ ଏତିକି ଆସି ଆସିପାରିବ କି ଚାଖି ଆସିପାରିବ, ହେଲେ ଦିହାତ ଆସିପାରିବେନି ଆଜ୍ଞା। ହତ୍ୟା ଆଜ୍ଞା, ମୁଁ ପଇସା ଆଜ୍ଞା ପ୍ରଭାବ କରୁଥିଲେ ଯୌତୁକ ଆଜ୍ଞା, ଆମ ଭଉଣୀ ଭଲ ପାଇ ଯାଇଥିଲେ ବିଣେଇ, ତାଙ୍କ ଶ୍ୱଶୁର ଘର ଯାଇଥିଲେ, ଆମର ଭଉଣୀ 15 ବର୍ଷ ହେଲି ବାହାଘର ହେଇଗଲି, 15 ବର୍ଷ ପରେ ସେ ବାହାରେ ଥିଲେ, 2-3 ବର୍ଷ ଥିଲେ, ତାପରେ ଆସିଲେ ବାଲିଅନ୍ତାକୁ ଭଡ଼ା ରହିଲେ, ତାଙ୍କ ଘରକୁ ନେଲେ 2-3 ବର୍ଷ ପରେ, ତାଙ୍କ ଘର ଲୋକ ଆମକୁ କହିଲେ ଯେ ମୋ ଭଉଣୀ ମତେ ଯେତିକି କହିବାକୁ, ମୋ ଭଉଣୀ କହିଲା ଭାଇ ଆଉ ଗାଡ଼ି ଦଉନୁ, ଆମେ ବାହା ହେଇଥିଲେ ମତେ ଏତିକି ଟଙ୍କା କରିଦେବୁ, 2-3 ଲକ୍ଷ ଟଙ୍କା ଦେଇ ଆମର ପଇସା ପତ୍ର ନାହିଁ, ଆମର ପଇସା ପତ୍ର ନାହିଁ, ଆମେ ତ ସବୁ କାମ କରୁଛୁ, ଜେଗା ବିକା ହେଲେ ଆମେ ତତେ ଦେବୁ, ତଥାପି ଆମେ ଆମେ ବାପାଙ୍କ ମୁଁ ଗାଡ଼ି ଗୋଟେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ କିଣିକି ଦେଲୁ, ଗାଡ଼ି ପାଇଁ କହିଲା ସେକେଣ୍ଡ ହ୍ୟାଣ୍ଡ କିଣିଦେଲୁ, ମୋ ସାଙ୍ଗଟାରେ ମୋର 2-3 ବର୍ଷ ହବ ଗୋଟେ ସୁନା କାନର କିଣିଦେଲୁ, ଦେଇ ଆଗକୁ କହିଥିଲା 14-15 ବର୍ଷ ହେଇଯିବ ଆଜ୍ଞା, ଦୀପୁ ସ୍ୱାଇଁ ଆମ ବିଣେଙ୍କନା, ଭଉଣୀ ନାଁ ହେଲା ପିଙ୍କି ନାୟକ, ଆମର ହେଲା ଆମର ଯେ କାବେରୀ ନାୟକ, ତାଙ୍କ ଆଧାର କାର୍ଡ ଦେଇଛନ୍ତି ପିଙ୍କି ନାୟକ ଆଜ୍ଞା ଆଜ୍ଞା। ତାଙ୍କ ବାପା ମା ମାନେ ସିଏ ତ ଯାଇଥିଲେ, ଆଇଲେ ଯେତେବେଳେ 4-5 ବର୍ଷ ତାଙ୍କ ବାପା ମାନେ ଆମକୁ ପଇସା ମାଗିଲେ, ସେତେବେଳେ ଆମର ପଇସା ଟିକେ କହିଲେ ଆଉ ତମେ ଯଦି ବାହାର କରିଥାନ୍ତ 8-10 ଲକ୍ଷ ଟଙ୍କା ଭୋଜିଭୋଜିରେ ଖର୍ଚ୍ଚ କରିଥାନ୍ତ, ଆମକୁ ଆଉ ଯେତିକି ସାମାନ ଜିନିଷ କିଣିବା ପାଇଁ ପଇସା ଦିଅ, ଆମ ବାପା ଟିକେ ଆମର ଟିକେ ନା ନର୍ମାଲି ଏବେ ନା ଟିକେ ୟାକୁ ହେଲୁ, ସେତେବେଳେ ଆଜ୍ଞା ବହୁତ ଦରିଦ୍ର ଥିଲୁ, ଆମେ କହୁଛୁ ଆମକୁ ନ୍ୟାୟ ମିଳୁ ଆଜ୍ଞା, ନ୍ୟାୟ ମିଳେ ମାନେ ଆମର ଯେକୌଣସି ଲୋକ ସେ ଗାଁ ଲୋକ ହିଁ ବାଲିବନ୍ଧା ଥାନା ବି ଲୋକ ହିଁ କହୁଛନ୍ତି ଯେ ମର୍ଡର କରୁଛନ୍ତି, 5 ବର୍ଷରେ ସେ ଆଇଛନ୍ତି, 5 ବର୍ଷରେ ହଁ ନି ସେ ବାଡ଼ାବାଡ଼ି କଳିକଜା, ଆମେ ଆଜ୍ଞା ଆମ ଭଉଣୀର ନ୍ୟାୟ ଦରକାର ନିଶ୍ଚିନ୍ତ, ଆମ ଗାଁ ତାଙ୍କ ଆଉ କିଏ ନଥିଲେ, ସିନା ଘର ଭଡ଼ା କରି ରହୁଥିଲେ, ତାଙ୍କ ସମସ୍ତେ ଶାଶୁ ବିଡ଼ି ସବୁ ବାହାର କରିଦେଇଥିଲେ ଘର, ବହୁତ ଥର 4 ଥର ଯାଇଛି, କୁହନ୍ତି ମୁଁ ଜାଣିକି ବିଣେଇଙ୍କ ଉପରକୁ ଆକ୍ସନ୍ ନିଏନି କି କଳିକଜା କରିନି, କାହିଁକିନା ମୋ ଭଉଣୀ ଅଛି, ମାନେ କଳିକଜା ବାଡ଼ାବାଡ଼ି କରିଦେବି, ମୋ ଭଉଣୀକି କିଛି ଖରାପ କହିବେ, ସେଥିପାଇଁ ମୁଁ ସମାଧାନ ସବୁ କରେ, ଯେତେବେଳେ ଯାଏ କି ମାସକୁ କମ୍ପଲସରି ଥରେ ଯିବି, ପରିବାପତ୍ର ଟିକେ ଦେବି, ଏବେ ଅଷ୍ଟମୀ ବେଳକୁ ମୋ ଭଉଣୀ କହିଲା ଆଉ ଭାଇ ଆଉ ଅଷ୍ଟମୀ ଘରେ ଆସିବୁ ଆଉ ଲୁଗା ଟିକେ ପିନ୍ଧିବାକୁ ନାହିଁ, ଆଉ ବିଣେଇ ଧର 7 ମାସ ହେଲି ବାହାରେ କାମ କରୁଛନ୍ତି, ମୁଁ କହିଲି ଠିକ୍ ଅଛି, ଆଉ ତାର ମୋ ସ୍ତ୍ରୀ କହିଲେ ଆଉ ଲୁଗାପଟା 2ଟା ଦେଲେ, ଏବେ ତ ଦେଇକି ଆଇଛୁ 8-15 ଦିନ ହବ ଦେଇକି ଆଇଛୁ ଆଉ ଏବେ କେସ୍, ଆଉ ବିଣେଇ ଆଜ୍ଞା ଏଠି କାମ ତାଙ୍କୁ ମୋ ଦୋକାନରେ ମୁଁ ରଖିଥିଲି, ମୋର ମାର୍କେଟ୍ ପୂଜା ସାମଗ୍ରୀ ଦୋକାନ, ମୁଁ ଡେଲି 400 ଟଙ୍କା ଲେଖା ଦେଉଥିଲି, ଭଉଣୀଟା ତ ଭଲ ପାଇକି ପଳେଇଛି ଆଉ କାହିଁକି ତାଙ୍କୁ କଷ୍ଟ ଦେବା, ଯାହା ତ ଦେଇଛି ଦେଇଛି, ତାର ରହିଲି ତା ସେ କହିଲେ ମୋତେ ପଇସା ପୋଷଉନି, ମୁଁ କହିଲି ଠିକ୍ ଅଛି ପଇସା ପୋଷଉନି, ତମେ ତାର ଗୋଟେ ଗ୍ୟାସ୍ ପାର୍ଟିରେ ରସୁଲଗଡ଼ ଥିଲେ, ସେ କହିଲା ମୁଁ ନା ମୋ ପାଖରେ ପଇସା ପୋଷଉ ନାହିଁ, ମୁଁ କହିଲି ତମେ 7 ଟଙ୍କା ରୋଜଗାର କରୁଛ କି, ନା ପଇସା ମୋତେ ପୋଷଉନି, ନା ମୁଁ 7-8 ଟଙ୍କା ଦିନକୁ କମଉଛି, ହଉ ଗାଡ଼ି ଭଡ଼ା ନେଉଛନ୍ତି ଯେଉଁ ଘର ଭଡ଼ା ନେଉଛନ୍ତି 2000 ଟଙ୍କା, ମୁଁ କହିଲି ତମର ପଇସା କାହିଁ ପୋଷଉନି, ନା ମୋତେ ପଇସା ପୋଷଉନି, 7 ମାସ ହେଲି ଯେ ବାହାରକୁ କାମ କରିବାକୁ ଯାଇଥିଲେ, 10 ଦିନ ଭିତରୁ ଆଇଛନ୍ତି ଏଇ କେସ୍ ହେଇଛି। ଭାଇ ମୋତେ ମୁଁ ଶୋଇପଡ଼ିଥିଲି, ମୋତେ 3-4 ବୋଧେ ଫୋନ୍ ଆସିଛି, ଆମ ସାନ ଟଙ୍କା ଫୋନ୍ କରିଛି ମୋତେ, ତାପରେ କବାଟ ଦୂର ଦୂରରୁ ବାଡ଼େଇଲା ଭିତରେ ମୁଁ ଉଠିଲି, 6ଟା ଉପରେ ହେଇଥିବ, ଟାଇମ୍ ଦେଖିନି, ମୋତେ କହିଲା ଭାଇ ଏମିତି ଏମିତି ଘଟଣା ହେଇଛି, ଆଉ ମୁଁ ସେଠିକି ଗଲାବେଳକୁ ଜେଗା ଉପରକୁ ମୁଁ ଯାହା ଦେଖିଲି ଯାହା ବି ହେଇଛି, ସେ ପିଲାଟା ଦୌଡ଼ୁଥିଲା ଖସିକି, ମୁଁ ତାକୁ ଧରିଛି, ବିଣେଇ ସାନ ବିଣେଇ ଆମର ଦୌଡ଼ୁଥିଲା, ମୁଁ ତାକୁ ଧରିକି ଥାନାବାଲା ମୁଁ ଧରିଛି, ତା ବଡ଼ ଭାଇ ବି ଆସିଥିଲା ଖସି ଯାଇ କହିଲା, ଥାନାବାଲା ବି ଜାଣିଛନ୍ତି ସେଠି ଥିଲେ, ମୁଁ ଧରିଛି ତାକୁ, ଧରିକି ତାକୁ ଜିମା ଦେଇକି ଆସିଛି।
मो कह कथा जी थाना वाला एक्शन न निकु मो भी घर टी शब नहीं रखे आज्ञा जहाज जहाज जमी आज्ञा चलू थे जहाज जमी ये जो आम जेगा बिका है जो ये दु अढ़ वर्ष हाला जेगा जो बिका है आम माँ नहीं आज्ञा हम बापा पाखे सब अली कर सी पांच टाँह दु टा तीन टाँह जहाँ नौ मुझ तो बड़ हो मत कहते ये तो लुचिकी जाते जहाँ घर जहाँ नहीं मो कह कथा तू जहाँ नहीं जाइल ये जो जेगा जो बिका है ठूँ आईन जन डेली एमती धमकई तेज मारदे ये तुम घर को जा सी जहाँ आसिक बापा खुशी पैसा पत्र भल मत जहाँ रोड को लेकिन जाए भण जाक दिन एवं आनी पंद्रह दिन कोड़े दिन रहा घर कांदी बोई कहते मामू मत गोटे सैकल दब मुझे देवी रह टे पैसा पत्र आसू मुझे देवी तपुर जिदी कर घर मुला बापा ये भितर डाक नुआ बर्ष जहाँ देवा आम सान टा पुर पैंट सार्ट भल मत सब नहीं गला पर नहींगला देख ली आज शुणी ये कथा से काठ हो गए बहुटा जीवन चलिए आपको ये रिक्वेस्ट करीडिया मध्यम आम कंप्रोमाइज कर थाना टी पी जा भल भल लोक कहीं पैसा पत्र नहीं तुम कंप्रोमाइज कर जहाँ कहते जहाँ तो हेगला तुम भाई गला कौन भौणी फेरी आसब मत पाँच सात बिल आज्ञा आज्ञा भिड़े घर फैमिली आज्ञा टोटाली जी पंद्रह चौदह बार तेरह वर्ष गोटे झील बाहर जा गोटे जिनस जी है मो कह गोटे जिनस जी है घर जाइए पांच छः वर्ष तुम कह कि पांच वर्ष दु वर्ष तुम जा पंद्रह वर्ष कि चौदह वर्ष तुम बाहि तापर आज तुम आज आम टे फोन ना फान ना कि ना तो भाई की डाक फोन कर भाई आस मुझे पचारा मत कह उल्टा मोर देह थला तो मुझे डाकिली पार्टी शुला भण भण गंधी निशा खाई पचारा कहती तुम निशा खाई ना मत उल्टा कह भौणी सहित ये तीन दिन तेल कथा कहला सी बापा फोन कर भाई की फोन कर भाई मत पैसा दे ना मत मारदेव कह ये कथा आज्ञा टाइम आज्ञा जीवन नहीं गला आम तो जगह बिका है ना दी भौणी से घर पाखे आज्ञा आउ गए भाई भी पचारि पारे ये सान भाई आज थी चलीगला आज्ञा पुलिस की मुझे ये रिक्वेस्ट घर फैमिली आज्ञा बंधा जाऊ गोटे छोटिया पिला आज्ञा न्याय मिलू आम किसी दरकार नहीं न्याय मिलू आम निजे देव आईन न्याय आम भौणी मरची आम दस लक्ष दरकार नहीं कोड़े लक्ष दरकार आमको दरकार पूरा न्याय दरकार न्याय ही दरकार आम कि दरकार दीपू दीपू सा।